ଭିକାରୀ ବେକରେ ଝୁଲିଛି କ୍ୟୁଆର କୋଡ୍, ସ୍କାନ କରନ୍ତୁ, ଭିକ ଦିଅନ୍ତୁ, ଖୁଚୁରା ବାହାନା କଲେ ଅପଦସ୍ଥ ହୋଇପାରନ୍ତି। ଭିକାରୀ ବାବୁଙ୍କ ବୁଦ୍ଧିକୁ ତାରିଫ କରିବାକୁ ପଡ଼ିବ। ଭିକ ମାଗୁଛନ୍ତି ସିନା, ହେଲେ ଭିକ ମାଗିବାର ତରିକା ଦେଖିଲେ ଆପଣ ତାଜୁବ ହେବେ। ଦେହରେ କୋଟ ଆଉ ବେକରେ ଝୁଲିଛି ସ୍ମାର୍ଟ କ୍ୟୁଆର କୋଡ୍। ଏହି କୋଡ୍ ସ୍କାନ କରି ଲୋକେ ତାଙ୍କୁ ଭିକ ଦେଉଛନ୍ତି। ଖୁଚୁରା ବାହାନା କରୁଥିବା ଲୋକଙ୍କୁ ସେ ହସ ହସ ମୁହଁରେ ବଢ଼ାଇ ଦେଉଛନ୍ତି କୋଡ୍, ଆଉ କହୁଛନ୍ତି ଯାହା ଦେବା କଥା ଫୋନ୍ ପେ ନହେଲେ ଗୁଗୁଲ ପେରେ ଦେଇଦିଅନ୍ତୁ। ବିହାର ରାଜ୍ୟ ବୋତିଆ ଷ୍ଟେସନରେ ବୁଲୁଥିବା ଏ ଅଜବ ଚରିତ୍ରର ଭିକାରୀ ହେଉଛନ୍ତି ରାଜୁ ବୋତିଆ ଓରଫ ରାଜୁ ପଟେଲ। ସ୍ଥାନୀୟ ଲୋକେ ତାଙ୍କୁ ଡିଜିଟାଲ ଭିକାରୀ ବୋଲି ସମ୍ବୋଧନ କରନ୍ତି। କରୋନା ମହାମାରୀ ସମୟରେ ତାଙ୍କୁ ଭିକ ମିଳୁନଥିଲା, ଏଣୁ ଦୂରଗାମୀ ଟ୍ରେନ୍ରେ ଯାତ୍ରା କଲାବେଳେ ରାଜୁଙ୍କ ମୁଣ୍ଡକୁ ଏକ ଅଜବ ବୁଦ୍ଧିଟିଏ ଜୁଟିଥିଲା, ଆଉ ସେବେଠାରୁ ସେ ଏମିତି ଅନଲାଇନ୍ ଭିକ୍ଷା ଗ୍ରହଣ କରୁଛନ୍ତି। ରାଜୁ କୁହନ୍ତି ଏହି ଷ୍ଟେସନରେ ସେ ପିଲାଟି ବେଳୁ ଭିକ ମାଗୁଛନ୍ତି, ଆଉ ଏହି ଭିକ ମଗା ପଇସାରୁ ତାଙ୍କ ପେଟ ଚାଖଣ୍ଡକ ପୁରୁଥିଲା। ହେଲେ କରୋନା ବେଳେ ଲୋକେ ଭିକ ଦେଉନଥିଲେ, ଖୁଚୁରା ନାହିଁ, ପଇସା ଦେଲେ କରୋନା ବ୍ୟାପିବ ବୋଲି କହି ଆଡ଼େଇ ଯାଇଥିଲେ, ଆଉ ଖାସ୍ ସେଇଥିପାଇଁ ସେ ଅନଲାଇନ୍ ଭିକ୍ଷାବୃତ୍ତିକୁ ଆପଣେଇଛନ୍ତି। କର୍ମବାଦକୁ ପ୍ରୋତ୍ସାହନ ମିଳିବା କଥା, ଭିକ୍ଷାବୃତ୍ତିକୁ ନୁହେଁ। ତଥାପି ଏ ଭିକାରୀ ବାବୁଙ୍କୁ ମାନିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।